ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭଗବତୀ C497 channel ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଇଜି ଆଉ ସୁଇଟ୍ ରେସିପି କରିକି ଦେଖେଇବି। ତା'ର ନାଁ ହେଲା ଫୁଡ଼୍ କଷ୍ଟର୍ଡ଼। ତେବେ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫୁଡ଼୍ କଷ୍ଟର୍ଡ଼ ବନାଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ ଅଙ୍ଗୁର ଅଧ ଗିନା ଚୁନ ଚୁନ କରି କାଟିକି ନେଇଛି, ଆଉ ସେଓ ଗୋଟିଏ ଚୁନ ଚୁନ କରି କାଟିକି ନେଇଛି, କଦଳୀ ମଧ୍ୟ ନେଇଛି, ଆଉ ଡାଳିମ୍ବ ଗୋଟେ ନେଇଛି, ଆଉ ଗୋଟିଏ ନଡ଼ିଆକୁ ଖୁରିକି ନେଇଛି, ଆଉ ଅଧ ଗିନା ଚିନି ନେଇଛି। ଏଠି ମୁଁ କ୍ଷୀର ପାଖାପାଖି 1 ଲିଟର ନେଇଛି, ଦେଖିପାରୁଛନ୍ତି। ଆଉ ଶେଷରେ ଫୁଡ଼୍ କଷ୍ଟର୍ଡ଼ ପାଉଡ଼ର ପାଖାପାଖି 2ରୁ 3 ଚାମଚ ନେଇଯାଇଛି। ଏଠି ମୁଁ ପୂର୍ବରୁ ଚୁଲିରେ ନିଆଁ ଲଗାଇ ଦେଇଥିଲି। ଚୁଲି ଉପରେ ଗୋଟେ କଡ଼େଇ ବସାଇ ଦେବା। କଡ଼େଇରେ ଆମେ କ୍ଷୀର ଦେଇଦେବା। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ମିଡ଼ିୟମ୍ ଜାଳରେ କିଛି ସମୟ ଛାଡ଼ିଦେବା। ଏଠି କ୍ଷୀର ଫୁଟି ଆସିଲାଣି, ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଚିନି ଦେଇଦେବା। ଚିନି ଦେଲା ପରେ ଆମେ କ୍ଷୀରକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ପୂର୍ବରେ ଯେଉଁ କଷ୍ଟର୍ଡ଼ ପାଉଡ଼ର ରଖିଥିଲେ, ତାକୁ ନର୍ମାଲ୍ ପାଣିରେ କିମ୍ବା ନର୍ମାଲ୍ କ୍ଷୀରରେ 2-3 ଚାମଚ ଦେଇ ମିକ୍ସ କରିନେବା। ତ ମୁଁ କ୍ଷୀର ରଖିନଥିଲି, ତେଣୁକରି ମୁଁ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବି। ସାଙ୍ଗମାନେ, ମନେ ରଖିବେ ଯେ କଷ୍ଟର୍ଡ଼ ପାଉଡ଼ର ମିକ୍ସ କଲାବେଳେ ଆପଣ ଗରମ ପାଣି କିମ୍ବା ଗରମ କ୍ଷୀର ଜମା ଦେବେ ନାହିଁ। ଥଣ୍ଡା କ୍ଷୀର କିମ୍ବା ଥଣ୍ଡା ପାଣିରେ ମିକ୍ସ କରିନେବେ। ଦେଖନ୍ତୁ, ପାଣି ସହିତ କଷ୍ଟର୍ଡ଼ ପାଉଡ଼ର ଭଲ ଭାବରେ ମିକ୍ସ ହେଇଯାଇଛି। ଏଠି କ୍ଷୀର ଫୁଟି ଆସିଲାଣି। ଏବେ ଆମେ ମିକ୍ସ କରିନେଇଥିଲେ ଏଇ କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀରରେ ଦେଇଦେବା। ଆଉ ଏଇ ମିକ୍ସ କରିନେଇଥିଲେ ଯେଉଁ ଆମର କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀରରେ ଦେଲାବେଳେ ଗୋଟିଏ ହାତରେ ମିକ୍ସଚରକୁ ଯେମିତିକି ଟିକେ ଟିକେ କରି ପକାଇଦେବା, ଆଉ ଗୋଟିଏ ହାତରେ ଛଟୁରେ ମିକ୍ସ କରିନେବା। ଯେମିତିକି ଆମ କଡ଼େଇ ତଳେ ଯେମିତି ଲାଗି ନଯିବ, ସେମିତି ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଆଉ 1ରୁ 2 ମିନିଟ୍ ହେଲା ପରେ ଯେଉଁ ଆମର କଷ୍ଟର୍ଡ଼ ପାଉଡ଼ରଟା ସିଝିଯିବ, ସେତେବେଳେ କ୍ଷୀରର ରଙ୍ଗ ମଧ୍ୟ ଚେଞ୍ଜ ହେଇଯିବ, ଯେମିତିକି ୟେଲୋ କଲର୍ ହେଇଯିବ। ଦେଖିପାରୁଛନ୍ତି କେତେ ସୁନ୍ଦର ଦିଶୁଛି। ତ ଆମେ କ୍ଷୀରକୁ ଏମିତି ମିକ୍ସ କରିନେବା କିଛି ସମୟ ପର୍ଯ୍ୟନ୍ତ। ଏବେ ଆମେ ଏଇ କ୍ଷୀରକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କମ୍ ଜାଳରେ କିଛି ସମୟ ପର୍ଯ୍ୟନ୍ତ ଆମେ ଏଇ କ୍ଷୀରକୁ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏବେ ଆମର କ୍ଷୀର ବଳିଆ ହେଇ ହେଇ ଆସୁଛି। ତ ଫ୍ରେଣ୍ଡସ୍, କ୍ଷୀରରେ କେବଳ ଚିନି ଆଉ କଷ୍ଟର୍ଡ଼ ପାଉଡ଼ର ମିଶିଛି। କଷ୍ଟର୍ଡ଼ ପାଉଡ଼ର ମିଶିଲେ କ'ଣ ହେବ ନା, କ୍ଷୀର ଯେତେ ପର୍ଯ୍ୟନ୍ତ ଆମେ ସିଝେଇବା, କ୍ଷୀରଟା ସେତିକି ବଳିଆ ହେଇ ହେଇ ଯିବ। ଆମେ ଯଦି ଅଧିକା ସମୟ କ୍ଷୀରକୁ ଫୁଟେଇବା କି ସିଝେଇବା, ସେତିକି ବଳିଆ ହେଇଥାଏ। ତ ଆମକୁ ଯେତିକି କ୍ଷୀର ବଳିଆ ଦରକାର, ସେତିକି ମାତ୍ରାରେ ଆମେ ବଳିଆ ରଖିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ମୁଁ ଜାଣିବି ଯେ ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ହେଇଛି ବୋଲି। ଏବେ କ୍ଷୀର ବଅଳି ହେଇଯାଇଛି। ଏବେ ଆମେ କଡ଼େଇକୁ ଚୁଲି ଉପରୁ ଓହ୍ଲେଇ ଦେଇ କ୍ଷୀରକୁ ଗୋଟିଏ ବେଲାରେ କାଢ଼ିଦେବା ଆଉ କ୍ଷୀରକୁ ଥଣ୍ଡା କରିନେବା। ଏବେ କ୍ଷୀର ପୁରା ଥଣ୍ଡା ହେଇଯାଇଛି। ଦେଖିପାରୁଛନ୍ତି, କ୍ଷୀରଟା କେତେ ବଅଳିଆ ହେଇଯାଇଛି ଥଣ୍ଡା ହେଲା ପରେ। ଫୁଡ଼୍ କଷ୍ଟର୍ଡ଼ ବନାଇବା ପାଇଁ ପୂର୍ବରୁ ଆମେ ଯେଉଁ ଫଳ କାଟି ନେଇଥିଲେ, ସେଇ ଫଳ ଗୁଡ଼ିକକୁ ଆମେ କ୍ଷୀରରେ ପକାଇଦେବା। ପ୍ରଥମେ ଆମେ ନଡ଼ିଆ କୋରା ଦେଇଦେବା। ଏବେ ଆମେ ଅଙ୍ଗୁର ଦେଇଦେବା। ଏବେ ଆମେ ଡାଳିମ୍ବ ଦେଇଦେବା। ଏବେ ଆମେ ସେଓ ଦେଇଦେବା। ଶେଷରେ କଦଳୀକୁ ମଧ୍ୟ ଦେଇଦେବା। ଏବେ ଫୁଡ଼୍ କଷ୍ଟର୍ଡ଼କୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଛନ୍ତି, ଫୁଡ଼୍ କଷ୍ଟର୍ଡ଼ଟା କେତେ ସୁନ୍ଦର ଦିଶୁଛି ଆଉ କେତେ ବଅଳିଆ ମଧ୍ୟ ଦିଶୁଛି। ଫ୍ରେଣ୍ଡସ୍, ଏହି ରେସିପିଟା ଫୁଡ଼୍ କଷ୍ଟର୍ଡ଼ ଛୋଟ ପିଲା କିମ୍ବା ବଡ଼ ଲୋକମାନେ ମଧ୍ୟ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଏଇ ଫୁଡ଼୍ କଷ୍ଟର୍ଡ଼ଟା ଆମ ଦେହ ପାଇଁ ମଧ୍ୟ ବହୁତ ଉପଯୋଗୀ। ତ ଫ୍ରେଣ୍ଡସ୍, ଫୁଡ଼୍ କଷ୍ଟର୍ଡ଼ଟା ରେଡ଼ି ହେଇଗଲା। ଦେଖିପାରୁଛନ୍ତି, ଆମର ଫୁଡ଼୍ କଷ୍ଟର୍ଡ଼ କେତେ ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ। ତ ଫ୍ରେଣ୍ଡସ୍, ମୋ ରେସିପି ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।